नमस्कार ओडिशावासी। ओडिशा रे विगत किछि दिन धरि जो सस्पेंस लागि रहितला ओडिशा रो नेक्स्ट सीएम किए हेबे तार परिसमाप्ति घटिछि ଏବଂ ଆମେ ନୂଆ ଚିଫ୍ ମିନିଷ୍ଟର ଆମର ପାଇ ଯାଇଛେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। କିନ୍ତୁ କୋଉଠି ନା କୋଉଠି ମନରେ କୋଉଠି ଗୋଟେ ଦୁଃଖ ରହିଯାଇଛି, କାହିଁକି ନା ଆମେ ଆମର ପୂର୍ବତନ ସିଏମ୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ହରାଇ ସାରିଛେ। ଯେମିତି ଲାଗୁଛି ଗୋଟେ ଯୁଗର ଅନ୍ତ ଘଟିଛି। ମାନେ ପିଲାବେଳର ଯେଉଁ ସ୍ମୃତି ଥିଲା ଯେ ଆମ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ହାରିବା ସହିତ ଆମ ସ୍ମୃତି ବି ଆଜି ହାରିଯାଇଛି। ସାର୍ ହାରିଛନ୍ତି ସତ, ପରାଜିତ ହୋଇଛନ୍ତି ସତ, କିନ୍ତୁ ଆମ ଓଡ଼ିଆଙ୍କ ମନରେ ସଦାବେଳେ ଅପରାଜିତ ହୋଇ ରହିବେ। ଓଡ଼ିଶାରେ ସାର୍ ପରିବର୍ତ୍ତନ ନିହାତି ଜରୁରୀ ଥିଲା, କିନ୍ତୁ ସାର୍ ଆପଣଙ୍କୁ ହରେଇକି ନୁହଁ, ଆପଣଙ୍କ ସହିତ ଥିଲା। ଠିକ୍ ଅଛି, ଯାହା ବି ହେଇଛି ତାକୁ ଆମକୁ ଆକ୍ସେପ୍ଟ କରିବାକୁ କିଛି ଟାଇମ୍ ଲାଗିପାରେ, କିନ୍ତୁ ସାର୍ ଆମେ ଆପଣଙ୍କୁ କେବେ ଭୁଲିବୁନି। ଆପଣଙ୍କର ଅବଦାନ ଓଡ଼ିଶା ପ୍ରତି ଅତୁଳନୀୟ ଥିଲା, ଅଛି ଆଉ ମଧ୍ୟ ରହିବ। ଆପଣଙ୍କ ଜାଗା ସ୍ୱତନ୍ତ୍ର, ସେ ଜାଗାକୁ ବି କେହି ନେଇପାରିବେ ନାହିଁ। हाँ, आम नुआ चीफ मिनिस्टर को आमको आक्सेप्ट करने किसी टाइम लगिपारे, किंतु आपको आम सर के भूली पारू ना। 99 महाबात्य हो या कोविड-19 हो या 2012 फाइलेट क्षेत्र में आपड़ जमी आम सह थे, आम भी सबुदिन आपण सह रही। आम सर के ओडिशा रे सुना खोजु खोजु के हीरा को हरईदेलु आम जापर। थैंक यू।